ଆସନ୍ତୁ ଆଜି ଶୁଣିବା ଗଳ୍ପ ତାଜମହଲ। ବ୍ୟାଚଲର୍ସଟା ସାରିଦେଇ ଚିନ୍ମୟ ଏବେ ଏକ ଛୋଟ ପାନ ଦୋକାନ କରିଛି। ଦୋକାନ ପଇସାରେ ତାର ପରିବାର ଚଳେ। ପରିବାର କହିଲେ ସେ ଓ ତା ମା। ବିଚରା ଚିନ୍ମୟ କେତେ ଆଶା ବାନ୍ଧିଥିଲା ତାର ମନରେ। ଠିକ୍ ବିଏ ସାରିବା ବେଳକୁ ତା ବାପାଙ୍କର କାଳ ହେଲା। ଏବେ ଘରର ବୋଝ ତା ଉପରେ। ଚିନ୍ମୟ ଓରଫ ଚିନୁ ଭାରି ଦୟାଳୁ ଓ ସୁକୁମାର। ରୂପ ମଧ୍ୟ ରାଜକୁମାରକୁ ବଳି। ତାର ପାନ ଦୋକାନକୁ ପ୍ରାୟ ସବୁ ବର୍ଗର ଲୋକ ପାନ ପାଇଁ ଆସନ୍ତି। ସମସ୍ତଙ୍କୁ ଚିନୁ ଆପଣାର ମଳିଥାଏ। ହେଲେ ତାର ଅତି ଆପଣାର 2 ଜଣ, ତା ମା ଏବଂ ତାର କଲେଜର ଗାର୍ଲଫ୍ରେଣ୍ଡ ନମିତା। ବହୁତ ସୁନ୍ଦର ଏବଂ ଗୁଣରେ ମଧ୍ୟ ସୁକୁମାର। ଚିନ୍ମୟ ଓ ନମିତାର ଚାରିଚକ୍ଷୁର ମିଳନ ହେବା ପରଠୁ ଦୁହେଁ ଏକ ଆଶାର ତାଜମହଲ ଗଢ଼ିବାକୁ ପ୍ରତିଜ୍ଞା ମଧ୍ୟ କରିସାରିଛନ୍ତି। ନମିତା ସମ୍ଭ୍ରାନ୍ତ ଘରର ହେଲେ ମଧ୍ୟ ତାର ମାନବିକତା ନିକଟରେ ଚିନ୍ମୟର ମଥା ନଇଁଯାଏ। ଚିନ୍ମୟର ଅଭାବ ବେଳେ ନମିତା ହିଁ ସାହାଯ୍ୟ କରିଥାଏ। ଦିନକର କଥା, ଏକ୍ସମାସ ଛୁଟି ବେଳ। ସେତେ ବେଶୀ ପିଲା ଯା ଆସ କରୁନଥାନ୍ତି। ଠିକ୍ ଏତିକି ବେଳେ ଡାକବାଲା ଆସି ଚିନ୍ମୟର ହାତକୁ ବଢ଼ାଇ ଦେଲା ଏକ ପତ୍ର। ଆପଣମାନେ ଶୁଣୁଛନ୍ତି ଗଳ୍ପ ତାଜମହଲ। ପତ୍ରରେ ଲେଖାଥିଲା, ଆଦରର ଚିନୁ, ପ୍ରଥମେ ମୋର ନବବର୍ଷର ଶୁଭେଚ୍ଛା ନେବ। ଆଉ ପ୍ରାୟତଃ ଫର୍ମ ଆବେଦନ ପାଇଁ ଯେତେ ଯାହା ବାହାରିଲେ ବି ତୁମେ କୌଣସିଟି ଆପ୍ଲାଏ କରୁନାହ। ଏଥର କିନ୍ତୁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ବରୋଦା ପାଇଁ କେତୋଟି ଖାଲି ପଦବୀ ନିମନ୍ତେ ଫର୍ମ ଆବେଦନ ପାଇଁ ଆହ୍ୱାନ କରାଯାଉଛି। ଏଇଟାକୁ ଆପ୍ଲାଏ କରିବାକୁ ମୋର ଅନୁରୋଧ। ବାକି ସବୁ ସାକ୍ଷାତ କରେ। ଇତି ତୁମର ନମିତା। ଚିଠିଟି ପଢ଼ିସାରି ଚିନ୍ମୟ ଆତ୍ମବିଭୋର ହୋଇଗଲା। ପ୍ରତିଜ୍ଞା କଲା ତାର ପ୍ରିୟତମା ନମିତାର କଥାକୁ ସେ ନିଶ୍ଚୟ ପାଳନ କରିବ। ଫର୍ମ ଆପ୍ଲାଏର କିଛି ଦିନ ପରେ ରିଟିନ୍ ଟେଷ୍ଟ ସକାଶେ କଲ୍ ଲେଟର ଆସିଲା। ରିଟିନ୍ ଟେଷ୍ଟ ପାଇଁ ଯିବାକୁ ପଡ଼ିବ ଭୁବନେଶ୍ୱର। ପାଖରେ ଅର୍ଥର ଅଭାବ। ଏବେ କ'ଣ କରିବ କିଛି ଭାବି ପାରୁନଥାଏ ଚିନ୍ମୟ। ଏହି ସମୟରେ ପହଞ୍ଚିଗଲା ନମିତା। ଚିନ୍ମୟର ମନୋଭାବ ବୁଝିପାରି କିଛି ଅର୍ଥ ସାହାଯ୍ୟ କଲା। ବେଶ, ଚିନ୍ମୟ ଖୁସି ହୋଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲା। ରିଟିନ୍ ଟେଷ୍ଟରେ ସଫଳ ହେଲା ଚିନ୍ମୟ। ଯେତେବେଳେ ମୌଖିକ ପରୀକ୍ଷା ନିମନ୍ତେ କଲ୍ ଲେଟର ଆସିଲା, ସେତେବେଳେ ସେ ହଜିଯାଉଥିଲା ଭାବନାରେ ଆଉ ଗଢ଼ୁଥିଲା ଆଶାର ତାଜମହଲ। ପରୀକ୍ଷା ନିମନ୍ତେ ଟ୍ରେନ୍ ଚଢ଼ି ବାହାରିଲା ଚିନ୍ମୟ। ଟ୍ରେନ୍ ଯାଉ ଯାଉ ଲାଇନଚ୍ୟୁତ ହୋଇଗଲା। ଏହି ଦୁର୍ଘଟଣାରେ ଯେତେ ନିହତ ହେଲେ ତନ୍ମଧ୍ୟରେ ଚିନ୍ମୟ ମଧ୍ୟ ଥିଲା। ଦୁର୍ଘଟଣା ଖବର ପାଇ ନମିତା ଆଉ ଧୈର୍ଯ୍ୟ ଧରି ପାରିଲାନି। ମନେ ହେଲା ତାର ଶାହଜାହାନ ରୂପୀ ଚିନ୍ମୟର ଅଭାବରେ ତାଜମହଲ ଗଢ଼ିବା ସମ୍ପୂର୍ଣ୍ଣ ହୋଇପାରିଲାନି। ଏତିକିରେ ମମତାଜ ରୂପୀ ନମିତାର ଏବଂ ଚିନ୍ମୟର ଅର୍ଦ୍ଧନିର୍ମିତ ତାଜମହଲ ଧୂଳିସାତ୍ ହେଲା ଲୁହର ଯମୁନାରେ କୋହର ଆଗ୍ରାରେ। ଗଳ୍ପଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରି ନିଜ ନାମ ଏବଂ କମେଣ୍ଟ କରିଦେବେ। ଗ୍ରାମର ଆପଣଙ୍କ ନାମ କମେଣ୍ଟ କରି ପଠାଇଲେ ଆମେ ପରବର୍ତ୍ତୀ ଭିଡ଼ିଓ